हेलो फ्रेंड्स, ମୁଁ ଆଶା କରେ ଆପଣ ସମସ୍ତେ ଭଲ ଥିବେ। ମୁଁ ସ୍ୱାଗତ କରୁଛି ଏକ ଛୋଟ ବ୍ଲଗ୍କୁ ଯେଉଁଟା ଆମେ ଯାଉଛୁ ଦୁବାଇରୁ ରସେଲକାମା ଗୋଟେ ପ୍ଲେସ୍କୁ। ଆମେ ଜାଣିନୁ ଆମେ ଠିକ୍ ରୋଡ଼ରେ ଯାଉଛୁ କି ନାହିଁ। ମୋତେ ଲାଗୁଛି ଗୁଗୁଲ୍ ଆମକୁ ଭୁଲ ରାସ୍ତା ବତେଇ ଦେଇଛି। ଆମେ ତଥାପି ଯାଉଛୁ ରାସ୍ତାରେ। ଇଭିନିଂ ହେବାକୁ ହେଲାଣି। ଚାରିଆଡ଼େ ପାହାଡ଼। ତଥାପି ଆମ ସାମ୍ନାରେ ଗୋଟେ ଗାଡ଼ି ଯାଉଛି, ଆମେ ତାକୁ ବି ଫଲୋ କରୁଛୁ। ଏବେ ଆମେ ଗୋଟେ ରଫ୍ ରୋଡ଼ରେ ପହଞ୍ଚି ଗଲୁଣି। ଚାରିପଟେ ଆମ ସାମ୍ନାରେ ପାହାଡ଼, ଚାରିପଟେ ପାହାଡ଼। ଆମେ ଜାଣିନୁ କୁଆଡ଼େ ଯିବୁ। ଏଠି ଗୋଟେ ଛୋଟ ବ୍ଲଗ୍। ମୁଁ ଜଷ୍ଟ ଯାହାକୁ ଦେଖିବାକୁ ଚାହୁଁଛି କି ଏଇ ଦୁବାଇର ଆଉଟସାଇଡ଼ରେ କ'ଣ ଅଛି କ'ଣ ନାହିଁ। ଆମେ ଚାହୁଁଥିଲୁ ଏଇଟା ଗୋଟେ ଅନସର୍ଟନଲି ଗୋଟେ ବ୍ଲଗ୍ ବନିଗଲା। ମୁଁ ଏଇଟା ଦେଖୁଛ ଗୋଟେ ଗାଁ, ଗୋଟେ ସୁନ୍ଦର ଗାଁଟି। ପାହାଡ଼ରେ ତଳେ ଅଛି ଛୋଟ ଛୋଟ ଘର। ମୁଁ ଆଶା କରେ ଏଇଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଆପଣଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଭାବୁଛି ନେକ୍ସଟ ଟାଇମ୍ ଏକ ଦୁବାଇ ଗାଁର ଗୋଟେ ଭଲ ବ୍ଲଗ୍ ଆଣିବି। ଚାରିଆଡ଼େ ପାହାଡ଼। ଆମେ ଏଠି ରହିଛୁ, ରହିକି ଚାରିଆଡ଼େ ଦେଖ ଚାରିପଟେ ପାହାଡ଼, ଚାରିପଟେ ପାହାଡ଼। ଥ୍ୟାଙ୍କ ୟୁ ସୋ ମଚ୍।